ବିଳାସନଗର ରେ ଜମୁଛି ପ୍ରଚାର। ମୈଦାନ ରେ ସବୁ ଦଳର ହେଭିୱେଟ। ଗଡ଼ ଜିତିବା ପାଇଁ ନେତାଙ୍କ ଜୋରଦାର ଉଦ୍ୟମ। ଘର ଘର ବୋଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସରଗରମ ହୋଇଛି ବ୍ରଜରାଜନଗର ରାଜନୈତିକ ମହଲ। ବ୍ରଜରାଜନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର ସେତିକି ଜୋରଦାର ହେଉଛି। ନିର୍ବାଚନ ପ୍ରଚାର ଅବଧି ଆଉ ଦୁଇ ଦିନ ଥିବାବେଳେ ଶେଷ ମୁହୂର୍ତ୍ତରେ ଜନସାଧାରଣ ତଥା ଭୋଟରଙ୍କ ନିକଟତର ହେବା ପାଇଁ ସବୁ ଦଳର ନେତାମାନେ ଜି ଜାନ ଲଗାଇ ଦେଇଛନ୍ତି। ଶାସକ ବିଜେଡି ଓ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳମାନେ ନିଜ ନିଜ ରଣନୀତିରେ ପ୍ରଚାର କରୁଛନ୍ତି। ଆଜି ମଇଦାନକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶ ବିଜେପିର ବରିଷ୍ଠ ତଥା ଅଭିନେତା ଦିନେଶ ଲାଲ ଯାଦବ। ଦିନେଶ ଲାଲ ଯାଦବ ନିରହୁଆ ଭାବରେ ପ୍ରସିଦ୍ଧ ବଲିଉଡ ତଥା ଭୋଜପୁରୀ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତା। ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳରେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ପାଇଁ ରୋଡ୍ ଶୋ ଓ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇବା ସହ ପ୍ରଧାନମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ରାଧାରାଣୀ ପଣ୍ଡାଙ୍କୁ ଭୋଟ ଦେବାକୁ ଆହ୍ୱାନ କରିଥିଲେ। ବହୁତ ଅଚ୍ଛା ଲାଗ ରହା ହେ, ବହୁତ ଆଶୀର୍ବାଦ ପ୍ୟାର ମିଲ ରହା ହେ ଔର ଭବ୍ୟ ସ୍ୱାଗତ ହୋ ରହା ହେ। ହମ ସବସେ ଏହି ନିବେଦନ କରନେ ଆଏ ହେ କି ହମାରୀ ରାଧା ଦିଦି କୋ କମଲ କେ ନିଶାନ ପେ ଭୋଟ କରକେ ଭାରି ମତୋ ସେ ବିଜୟୀ ବନାଏ ଔର ଲୋକଙ୍କ କା ଉତ୍ସାହ ପ୍ୟାର ଦେଖ କେ ବହୁତ ହି ଅଚ୍ଛା ଲାଗ ରହା ହେ ଔର ଜିତ ପକ୍କି ହେ ଏସି ଉମ୍ମୀଦ କରତେ ହେ ହମ ଲୋକ। ଆପଣ ତ ନିଜେ ଦେଖୁଛନ୍ତି ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି ଏବଂ ଆମର ନିର୍ବା ଭାଇ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଯିବ। ସେପଟେ ଘର ଘର ବୋଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଶାଳ ରୋଡ୍ ଶୋରେ କରୁଛନ୍ତି ପ୍ରଚାର। ବିଜେଡି ପକ୍ଷରୁ ବ୍ରଜରାଜନଗରରେ ନେତା ମନ୍ତ୍ରୀଙ୍କର ଡେରା ପଡ଼ିଥିବା ବେଳେ ମଇଦାନକୁ ଓହ୍ଲାଇ ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସର ହେଭିୱେଟ୍ ନବୀନ ବାବୁ। ସବୁଠି ତାଙ୍କର ନାଁ ଗାଁ ଫେମ୍ ଥିଲେ ବି କିନ୍ତୁ ବ୍ରଜରାଜନଗରରୁ ମାତ୍ର ଥର୍ଟେ ଜିତିଲେ। ବିଜେପିର ବି ସେଇ ଅବସ୍ଥା, ବହୁବାର ଏଠି କଂଗ୍ରେସ ଜିତିଛି। କଂଗ୍ରେସର ଭିତ୍ତିଭୂମି ଅଛି, କେବଳ ସିପିଆଇ ଓ କଂଗ୍ରେସ ଭିତରେ ଏଠି ଲଢ଼େଇ ହେଉଥିଲା। ଅତଏବ ଏଇଠି ସାମନ୍ତବାଦୀ ଚିନ୍ତାଧାରାଙ୍କର ସ୍ଥାନ ନାହିଁ, ସାମ୍ପ୍ରଦାୟିକବାଦଙ୍କର ସ୍ଥାନ ନାହିଁ। ଏଇଠି ଲୋକଙ୍କ ପାଇଁ ଯଦି କିଏ ସେବା କରିବ ସେ ହେଉଛି କଂଗ୍ରେସ। ଲୋକଙ୍କର ଭରସା ଅଛି କଂଗ୍ରେସ ଦଳ। ଦେଖନ୍ତୁ, ସବୁ ଦଳ ତ ତାଙ୍କର ନିଶ୍ଚିତ ଭାବରେ ବଳ ଲଗେଇବେ। ଆମେ ଆମ ପାର୍ଟି ବି ଆମର ସଂଗଠନ ବହୁତ ସୁଦୃଢ଼ ଅଛି, ଆମ ବିଜୁ ଜନତା ଦଳର। ତାପରେ ଆମ ପାର୍ଟି ଆମ କର୍ମୀମାନେ ମଧ୍ୟ ବହୁତ ଭଲ ସଚ୍ଚୋଟ ଅଛନ୍ତି। ଆମେ ବି ଆମର ଲଗେଇଛୁ, ସେମାନେ ତାଙ୍କର ଲଗେଇଛନ୍ତି ଆଉ। ବିଜେପି କଂଗ୍ରେସ ରହିଲେ ଆମର ବିଜେଡି ବି ତ ଅଛି, ତିନି ଦଳ ଆମର ଟକ୍କର ହେବ। କେ କୌଣସି ଦଳ କୌଣସି ଦଳକୁ କମ୍ ନୁହନ୍ତି, ତିନି ଦଳ ଭିତରେ ହିଁ ଟକ୍କର ହେବ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ଦଳର ରଣନୀତି କମ୍ପୁଛି ପ୍ରଚାର ମଇଦାନ। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। 279 ବୁଥରେ ହେବ ଭୋଟ ଗ୍ରହଣ। ଏଥର ନିର୍ବାଚନରେ 20 ଆଦର୍ଶ ବୁଥ କରାଯାଇଥିବା ବେଳେ 5 ପିଙ୍କ ବୁଥ କରାଯାଇଛି। ତେବେ କିଏ ଦଖଲ କରୁଛି ଗଡ଼ ତା ଉପରେ ରହିଛି ନଜର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ସହ ରବିନାରାୟଣ ସାହୁ, ସତ୍ରପା ସାମନ୍ତରାୟ ଓ ମୂଳ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।